ତ ଜୟ ଜଗନ୍ନାଥ ସାଙ୍ଗମାନେ ଆଉ ଗୋଟେ ନୂଆ ପ୍ରେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସାଙ୍ଗମାନେ ମୁଁ ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ଆଉ ଆଜି ହେଉଛି ଆମର ଗଣେଶ ପୂଜା ଭସାଣି ଚାଲିଛି, ଦେଖିପାରୁଥିବେ ଆମର ସବୁ ଏବେ ଏବେ ଚାଲିଛି ଦେଖନ୍ତୁ। ଆଉ ଏପଟେ ଆମର ଡିଜ ଅଛି, ଆଉ ଗଣେଶ ମୂର୍ତ୍ତି ବି ଅଛି, ଆଉ ଏବେ ବି ବର୍ଷା ବି ହେଉଛି। ବର୍ତ୍ତମାନ ଏବେ ଆମର ପୁରା ଭସାଣି ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାନି, ଆଉ ବର୍ତ୍ତମାନ ବାଡ଼ି ଖେଳ ବି ଆସିସାରିଲାନି। ଆଉ ଦେଖନ୍ତୁ ଡିଜେ ବି ରେଡ଼ି ହେଇସାରିଲାନି, ସବୁ ଏପଟେ ଡିଜେ ଲାଇଟ୍ ସବୁ ରେଡ଼ି ହେଇସାରିଲାନି, ଆଉ ସମସ୍ତେ ପୁରା ଦର୍ଶକମାନେ ବି ଅଛନ୍ତି ସମସ୍ତେ। ଆଉ ଆମର ରାଗ ପାଇକି ଜିତିଲା ଜିତିଲା, ଆଉ ସବୁ ସାଙ୍ଗମାନେ ଦେଖିପାରୁଥିବେ ଓଡ଼ିଆ ସଂସ୍କୃତି ପାଇକ ଖେଳର ପୁରା ଏବେ ବର୍ତ୍ତମାନ ପୂଜା ଚାଲିଛି, ଦେଖନ୍ତୁ ପୁରା ପୂଜା ହେଇକି ଷ୍ଟାର୍ଟ ହବ ପାଇକ ଖେଳ। ଏବେ ପାଇକ ଖେଳ ଷ୍ଟାର୍ଟ ହବ, ଦେଖିପାରୁଥିବେ ଆମର ଗଣେଶ ପୂଜା ଭସାଣି ପୁରା ଜୋର ସୋରରେ ଚାଲିଛି। ଆଉ ଦେଖନ୍ତୁ ସବୁ ବର୍ତ୍ତମାନ ରେଡ଼ି ହେଇସାରିଲେଣି।
ସରି ଲାଗିରେ
ଜୋରରେ ପ୍ରଶାସନ ବି ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଗଣେଶ ଠାକୁର ସମସ୍ତେ ପୁରା ଗଣେଶ Oh, God.
ବର୍ତ୍ତମାନ ସାଙ୍ଗମାନେ ଏବେ ଆମର ଗଣେଶ ମହାପୁର ଓଝା ହବ, ଦେଖିପାରୁଥିବେ ସମସ୍ତେ ଅଛନ୍ତି ଏବେ। ଡାଇରେକ୍ଟ ପକାଉ ଯେ କୋଡ଼ିଏ ବର୍ତ୍ତମାନ ସାଙ୍ଗମାନେ ଏବେ ଆମର ମୂର୍ତ୍ତିକୁ ଚାଲିବ, ଦେଖିପାରୁଥିବେ ଆମ ଦେହ।